ଏଇଠି ତଳେ ମାଇକିନା ବସିଛନ୍ତି ଯାଉଛି ମୋ ସୁନା କଥା ଏଇଠି ପକେଇଦେବି। ଆଲୋ ମୋ ହାରଟା କୁଆଡେ ଗଲା କିଲୋ କୋଉଠି ଗଳି ପଇଲା ନା କଣ? 10 ଭରିର ହାର ଏ ଖଣ୍ଡ ମୁଣ୍ଡ ଗାଁ ଗୋଟା ଯାକ କେହି ପିନ୍ଧି ନଥିବେ। କଣ କହିଲ ଅପା? ଏ ହାରଟା କୋଉଠି ପକେଇ ମଲିବ ମୁଁ? ଏବେ କିଣିଥିଲି 3 କୋଟି ଟଙ୍କା ନେଇଥିଲା ମୋ ଭାଇ ଦେଇଥିଲା ନା ପଇସା। ଭାଇ ଏ ବାଲ ପଇଲୁ ଭାଇ 20 ଟଙ୍କାର ସଫଳ ଦେଲ ମୁଁ ପଳାଏ ଘରକୁ। ତମେ ବହୁଟା ମଲା ମୁଁ କିଆ ଡରିବି? ମୁଁ କାଳ ଖାଉଛି ନା ଧାରୁଛି? ମୋ ଭଳିଆ ବହୁ ଖଣ୍ଡ ମୁଣ୍ଡ ପାଇବ? ମୋର ନିଶା ଦ୍ରବ୍ୟ ନାହିଁ କି ଓଢଣା ଖସିବାର ନାହିଁ। ସାଇ ଗୋଟା ଯାକ ଜାଣିଛନ୍ତି ମାଛିକି ମୋ କହିନି ଆଉ ମୋ ସହିତ ଯିଏ ଲାଗିବ ତା ଅନ୍ତ ବୁଝୁରା ବାହାର କରିଦେବି। ହେଇଲୋ ନନା ଠିଆଛନ୍ତି ମୁଁ କେତେ କଥା କହିଦେଲିଣି। ଆଲୋ ଅପା ମୁଁ 10 ଟଙ୍କା ସୁଧ ଲଗୁଛି ନବୁ କି? ଏଠୁ ରଞ୍ଜି ଆସିଲାଣି। ଆଲୋ ମୁଁ ସଦୁଆ ମଞ୍ଚ ରଖିଛି ମୋ ବୋଉ ଦେଇଥିଲା ମୁଁ ଆଣି ଦଉଛି ଯେ ତୁ ନେଇଯିବୁ। ହେରା ମୋ ଆଣ୍ଠୁ ଗଣ୍ଠି ହଉଛି କି କରିବ ପିଠା? ବିଶ୍ୱାସ କରିବନି ଅପା ମୋ ଭାଇ ମତେ ସବୁ ଦଉଛି ଚାଉଳ ବିରି ମୁଗ କୋଳଥ ଟଙ୍କା ସବୁ ଦଉଛି। ଏଠି ମୋ ରାକ୍ଷୀଟା ମୁଁ ରହି ଯାଇକି ଦେବା କଥା ମୋ ଭାଇଟାକୁ ମୋ ଭାଇ ଓଲଟି ମତେ ଦେଇଛି ଏ ମାମୁନି କ୍ରାଫ୍ଟ ହାଉସରୁ ଏଇଟା। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ସୁନ୍ଦର ସୁନ୍ଦର ରାକ୍ଷୀ ସହିତ ଫଟୋ ଫ୍ରେମ ବି ମଗେଇ ପାରିବେ କେବଳ ମାମୁନି କ୍ରାଫ୍ଟ ହାଉସରୁ। ତ ଏଇଟା ତାଙ୍କ ଇନଷ୍ଟାଗ୍ରାମ ଆଇଡି ଯାଇକି ମେସେଜ କରିଦିଅ। ଟିକେ କହିଲି ଶ୍ରାବଣ ମାସଟା ପଶି ଆସିବ ଚିକେନ ଟିକେ ଆଣିବ ପାଟି ପାଣି ହେଇଗଲାଣି। କହିଲା ନାଇଁ ପଇସା ନାହିଁ ଆଉ ଭଉଣୀ କରି ପଇସା ନେଇ ପୁରେଇଲା ବେଳକୁ ହବ। ସାଙ୍ଗ ବାଚୁଲା କଣ କହିଲ ଅପା? ନାଇଁ ମୋ ଶାଗରା କିଏ ଖାଇବ? ଏ କିଲେ ମାଛ ଆଣିଛନ୍ତି ତମ ଦିଅର ଯାଉଛି ଭାଜି ଦେବି ଯେ ସମସ୍ତଙ୍କୁ ବାଣ୍ଟି ବାଣ୍ଟି ଖାଇ। ଶାଗ ଦିଟା ପାରୁ ପାରୁ ସବୁ ପେଚା ଭଳିଆ ଧାଇଁ ଆଉଛନ୍ତି। ଏରା ଏଇନା ନେବିନି ପେଟ ଟାଣିବ ନହେଲେ ମୁଁ ଗଡି ବୁଲିବି।